ଆଜି ଆମେ ପଢ଼ିବା ଭଜନ ଓ ଜଣାଣ। ତ ପ୍ରଥମେ ଆମେ ଜାଣିବା ଭଜନ ଶବ୍ଦର ଅର୍ଥ କ'ଣ। ତ ଭଜନ ଶବ୍ଦର ଅର୍ଥ ହେଉଛି ଈଶ୍ୱରଙ୍କୁ ଭଜିବା। ଏହି ଶବ୍ଦଟି ସଂସ୍କୃତ ଭଜ ଧାତୁର ନିଷ୍ପନ୍ନ। ଭଜ ଧାତୁର ଅର୍ଥ ହେଲା ପୂଜା, ଅର୍ଚ୍ଚନା, ଉପାସନା କିମ୍ବା ଆରାଧନା। ତ ଭଜନ କେଉଁ ଅର୍ଥରେ ଗ୍ରହଣୀୟ ଆମେ ଜାଣିବା। ଭଜନ ଭାଗବତ, ପ୍ରାର୍ଥନା, ସଙ୍ଗୀତ ଅର୍ଥରେ ଗ୍ରହଣୀୟ। ଭଜନ ଶବ୍ଦଟି କିପରି ସୃଷ୍ଟି ହୋଇଛି ନା ଭଜ ଧାତୁର ଅଧିକରଣ ଅନପ୍ରତ୍ୟୟ ଯୁକ୍ତ ହୋଇ ଭଜନ ଶବ୍ଦଟି ସୃଷ୍ଟି ହୋଇଛି। ଭଜ ଧାତୁ ଅଧିକରଣ ଅନପ୍ରତ୍ୟୟ ଯୁକ୍ତ ହୋଇ ଭଜନ। ଭଜନରେ କ'ଣ କରାଯାଏ ନା ଭଜନରେ ଉପାସ୍ୟ ଦେବ ଦେବୀଙ୍କର ରୂପ ଓ ଗୁଣର କୀର୍ତ୍ତନ କରାଯାଏ। ଭଜନର ଆଧ୍ୟାତ୍ମିକ ଚିନ୍ତନ ହିଁ ଭଜନର ମର୍ମବାଣୀ। ତ ଭଜନରେ କେଉଁ ରାଗ ରାଗିଣୀରେ ରଚିତ ନା ଏକତାଳି, ଖେମଟା, କାମଦ, ଚକ୍ରକେଳି, ତ୍ରିପଟା ଇତ୍ୟାଦି ରାଗ ରାଗିଣୀରେ ଆମର ଭଜନ ରଚିତ। ତ ଏବେ ଆମେ ଜାଣିବା ଜଣାଣ। ଜଣାଣ କ'ଣ ନା ଜଣାଣରେ ଭକ୍ତର ଦୈନ୍ୟବୋଧ, ଲାଳସାମୟୀ ଓ ପ୍ରାର୍ଥନାମୟୀ ଉଦ୍ଦେଶ୍ୟରେ ପ୍ରକାଶିତ ହୋଇଥାଏ। ଜଣାଣ ଶବ୍ଦ କାହା ସହ ସମ୍ବନ୍ଧିତ ନା ଜଣାଣ ଶବ୍ଦ ସଂସ୍କୃତ ଜ୍ଞାପନ ଶବ୍ଦ ସହ ସମ୍ବନ୍ଧାନ୍ୱିତ। ଏହାର ଅର୍ଥ ହେଉଛି ଦେବତା ବା ରାଜା ଆଦିଙ୍କ ନିକଟରେ ସ୍ତୁତି, ପ୍ରାର୍ଥନା ବା ନିବେଦନ। ତ ଆମେ ଭଜନ କ'ଣ ଆଉ ଜଣାଣ କ'ଣ ଆମେ ସଂକ୍ଷିପ୍ତରେ ଜାଣିଲେ। ତ ଇଏ ହେଉଛି ଆମର ଭଜନ ଓ ଜଣାଣ PDF। ତ ଯେଉଁମାନେ ବି ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ ଚାହୁଁଛନ୍ତି ସେମାନେ ଏହି PDFରୁ ମଧ୍ୟ ଲେଖିପାରିବେ କିମ୍ବା ଏଇଥିରୁ ମଧ୍ୟ ଲେଖିପାରିବେ, ନୋଟରୁ ମଧ୍ୟ ଲେଖିପାରିବେ। ତ ଭଜନ ସମ୍ବନ୍ଧରେ ବିଶଦ ବିବରଣୀ ପ୍ରଦାନ କର। ଭଗବତ ଭାବନା ମାନବ ଜୀବନର ଏକ ଶାଶ୍ୱତ ତଥା ସୁମହତ ଅଭିଳାଷ। ସମ୍ଭବତଃ ଏହା ଏକ ଅବିର୍ବଚନୀୟ ମଧୁର ଉପଲବ୍ଧି। କେଉଁ ସୁପ୍ରାଚୀନ କାଳରୁ ଯେ ଏହା ମନୁଷ୍ୟର ମନୋରାଜ୍ୟରେ ପ୍ରେରଣା ସଙ୍ଗର କରି ଆସୁଅଛି ତାହା ନିର୍ଣ୍ଣୟ କରିବା ଏକାନ୍ତ କଷ୍ଟକର। ଭଜନ ଶବ୍ଦଟିର ସାଧାରଣ ଅର୍ଥ ହେଉଛି ଈଶ୍ୱରଙ୍କୁ ଭଜିବା। ଏହି ଶବ୍ଦଟି ସଂସ୍କୃତର ଭଜ ଧାତୁରୁ ନିଷ୍ପନ୍ନ। ଭଜ ଧାତୁର ଅର୍ଥ ହେଲା ପୂଜା, ଅର୍ଚ୍ଚନା, ଉପାସନା କିମ୍ବା ଆରାଧନା। ତ ଇଏ ଆମେ ପଢ଼ିଥିଲେ, ଜାଣିଥିଲେ ପ୍ରଥମେ। ତ ମୂଳତଃ ଦେଖିଲେ ଭଜନ ଭାଗବତ, ପ୍ରାର୍ଥନା, ସଙ୍ଗୀତ ଅର୍ଥରେ ଗ୍ରହଣୀୟ। ଏହି ଶବ୍ଦର ଅର୍ଥ ନିରୂପଣ କରାଯାଇ ଶ୍ରୀରାମଚନ୍ଦ୍ର ଶର୍ମା ତାଙ୍କର ପ୍ରାମାଣିକ ହିନ୍ଦୀ କୋଶରେ କହିଛନ୍ତି, ଯେଉଁ ଗୀତରେ ଈଶ୍ୱର ବା ଦେବତାଙ୍କର ଗୁଣ ବା ସତ୍କର୍ମର ଶ୍ରଦ୍ଧାପୂର୍ଣ୍ଣ ବର୍ଣ୍ଣନା କରାଯାଏ ତାହା ହିଁ ଭଜନ। ତ ଇଏ ହେଉଛି ଭଜନର ଲଙ୍ଗ କ୍ୱେଶ୍ଚନ୍। ଚାହିଁଲେ ଆପଣ ଏଥିରୁ ମଧ୍ୟ ଲେଖିପାରିବେ। ତ ତାପରେ ଦେଖିପାରୁଥିବେ ଇଏ ହେଉଛି ଜଣାଣ। ଜଣାଣର ଲଙ୍ଗ କ୍ୱେଶ୍ଚନ୍ ଏଥିରୁ ମଧ୍ୟ ଆପଣ ଚାହିଁଲେ ଲେଖିପାରିବେ। ଏଥିରୁ ମଧ୍ୟ ଆପଣମାନେ ଲେଖିପାରିବେ। ତ ଜଣାଣ କ'ଣ ଆମେ ଟିକେ ପଢ଼ିଦେବା ନା ଭଗବାନ ସଦାସର୍ବଦା ଭକ୍ତ ପାଖରେ ବିରାଜମାନ ହୋଇ ରହିଥାନ୍ତି। ଭକ୍ତ ତାର ଦୁଃଖଦ ହୃଦୟର କାହାଣୀ ଦେଉ ଭଗବାନଙ୍କ ପଦାରବିନ୍ଦରେ ଜଣାଇଥାଏ। ଭଗବାନଙ୍କ ପାଦତଳେ ବିନମ୍ର ନିବେଦନ କରି ଭକ୍ତ ତାର ଦୁଃଖଦ ରାଶିକୁ ବଖାଣି ସେ ଭକ୍ତର ଅନ୍ତରରେ ଯେଉଁ ଦୁଃଖ ଯେଉଁ ଗ୍ଳାନି ଥାଏ ତାହାକୁ ସେ ଭଗବାନଙ୍କ ପାଦତଳେ ସମର୍ପି ଦେଇ ତାହାକୁ ଜଣାଣ ଆକାରରେ ଗାଇ ଚାଲିଥାଏ। ଭଜନରେ ଭଗବାନଙ୍କର ଗୁଣ କୀର୍ତ୍ତନ, ମହିମା ଗାନ କରାଯିବା ବେଳେ ଜଣାଣରେ ଭକ୍ତର ଦୈନ୍ୟବୋଧ, ଲାଳସାମୟୀ ଓ ପ୍ରାର୍ଥନାମୟୀ ଉଦ୍ଦେଶ୍ୟ ପ୍ରକାଶିତ ହୋଇଥାଏ। ତ ଜଣାଣ ଶବ୍ଦର ସମ୍ବନ୍ଧ ସଂସ୍କୃତ ଜ୍ଞାପନ ଶବ୍ଦ ସହ ସମ୍ବନ୍ଧାନ୍ୱିତ। ଏହାର ଅର୍ଥ ହେଉଛି ଦେବତା ବା ରାଜା ଆଦିଙ୍କ ନିକଟରେ ସ୍ତୁତି ବା ପ୍ରାର୍ଥନା ଓ ନିବେଦନ। ତ ଇଏ ହେଉଛି ଜଣାଣ। ଇଏ ହେଉଛି ଜଣାଣ। ଇଏ ହେଉଛି ଆମର
ଭଜନ ଭଜନ ତାପରେ ଆପଣ ଏଥିରୁ ମଧ୍ୟ ଲେଖିପାରିବେ, ନହେଲେ ଏଇ PDF ରୁ ମଧ୍ୟ ଆପଣମାନେ ଲେଖିପାରିବେ।